ବନ୍ଧୁଗଣ, ମୁଁ ନିକିତା ତ ଆପଣମାନଙ୍କୁ ସ୍ୱାଗତ କରୁଛି ଇଣ୍ଡିଆନ୍ ଫୁଡ୍ ଅଫେୟାର୍ସକୁ। ଆଜି ଆମେ ବନେଇବା ସ୍ମୋକି ପନିର। ସ୍ମୋକି ପନିର ପାଇଁ ସାମଗ୍ରୀ ପନିର, ପିଆଜ, କ୍ୟାପ୍ସିକମ୍, ବଟର, ଟମାଟୋ, ଅଦା ଓ କଞ୍ଚା ଲଙ୍କା, କାଜୁ, କ୍ରିମ୍, ଗୋଟା ମସଲା, ଜିରା, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ରିଫାଇନ୍ ତେଲ, କୋଇଲା। ପ୍ରଥମେ ଆମେ ପ୍ୟାନ୍ ବସାଇ ସେଥିରେ ତେଲ ଗରମ କରିବା। ତାପରେ ଆମେ ସେଥିରେ ଜିରା, ଟମାଟୋ, ଅଦା, କଞ୍ଚା ଲଙ୍କା ଓ କାଜୁ ପକାଇ 5 ମିନିଟ୍ ଯାଙ୍କେ ଭାଜି ନେବା। ଟମାଟୋ ଭାଜି ହୋଇଗଲା ପରେ ତାକୁ ଥଣ୍ଡା କରି ଭଲକି ବାଟି ଦେବା। ଏବେ ପ୍ୟାନ୍ ବସାଇ ସେଥିରେ ତେଲ ଗରମ କରିବା। ତେଲ ଟିକେ ତାତି ଆସିଲା ପରେ ସେଥିରେ ଜିରା, ଗୋଟା ମସଲା, ପିଆଜ ଓ କ୍ୟାପ୍ସିକମ୍ ପକାଇ ଭଲକି ଭାଜି ନେବା। ପିଆଜ ଓ କ୍ୟାପ୍ସିକମ୍ ଭଲକି ଭାଜି ହୋଇ ଆସିଲା ପରେ ସେଥିରେ ବଟା ହୋଇଥିବା ମସଲାକୁ ପକାଇ ଭଲକି ଭାଜି ନେବା। ଏବେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଓ ଲୁଣ ପକାଇ ଦେବା। ଏବେ ଏହାକୁ ଭଲକି କଷିଦେବା ଯେପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ନଯାଇଛି। ଏବେ ସେଥିରେ କ୍ରିମ୍ ଆଡ଼୍ କରିବା। ଏବେ ସେଥିରେ ପନିର ପକାଇବା ଓ ଟିକେ ପାଣି ଦେଇ ତାକୁ 1-2 ମିନିଟ୍ ଯାଙ୍କେ ଫୁଟାଇ ନେବା। ଏବେ କୋଇଲାକୁ ଡିରେକ୍ଟଲି ନିଆଁ ଉପରେ ରଖି ପୁରା ରେଡ୍ କଲର୍ ହେବା ଯାଙ୍କେ ଅପେକ୍ଷା କରିବା। ତାପରେ ପନିର ଗ୍ରେଭି ଭିତରେ ଗୋଟେ ଷ୍ଟିଲ୍ ବାଉଲ୍ ରଖି କୋଇଲା ରଖି ସେଥିରେ ବଟର ଦେଇକି ସାଙ୍ଗେ ସାଙ୍ଗେ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା। ପନ୍ଦର ମିନିଟ୍ ପରେ ଲିଡ୍ ଖୋଲିକି ବାଉଲ୍ ହଟାଇ ଦେବେ। ଶେଷରେ ବଟର ଓ ଧନିଆ ପତ୍ର ଆଡ଼୍ କରିଦେବା। ଏବେ ପ୍ରସ୍ତୁତ ହୋଇଗଲା ସ୍ମୋକି ପନିର। ଏହାକୁ ନାନ୍ କିମ୍ବା ରୁଟି ସାଙ୍ଗରେ ପରଷନ୍ତୁ।